ବୁଝିଲ ଏପଟ ତାଜା ହେଇଯାଇଛି ସେପଟ ଯାହା ଆଗଟା ପୁଲ ତାଜା ଯିବ ଏଠି 4 ଫୁଟର ଗୋଟେ ସ୍ଲାବ ପଡିବ ହେଲା ବାସ୍ ତମେ ଏତିକି ବାଡ ତ ମୁଁ ଯାଇ କଣ୍ଟାଟା ନେଇ ଆସି ଦେଇଦଉଛି ହେଲା। ହଁ ତମେ ଶୀଘ୍ର କଣ୍ଟାଟା ଆଣି ଆସ ଆମେ ବାଡେଇ ଦଉଛୁ ଆଉ। ହଁ ମୁଁ ଆସେ ଆସେ। ଇରେ କାମ ଆଜି ପାଇବ ତି 4 ଜଣ ତମେ କାମ କରୁଛ କାମ କାହିଁ କାଲି ତ ଯେତିକି ବାଡା ହେଇଥିଲା ଆଜି ତ ସେତିକି ବାଡା କଣ ବାବୁ ଜଣା ଯାଉନି ଖରା କି ଭଳିଆ ହଉଛି ମୋ ପୁଅ କଳା ପଡିଗଲାଣି ଆମେ ମଣିଷ ନା ମେସିନି ଖଟିବୁ ତ କେତେ ଖଟିବୁ। ଭାଇ ତୁ ଯାହା କରୁଛୁ କରେ ଆଜି ଟିକେ ପୁଆଇଦେଲୁ ଆଜି ଦିନ ପାଇଁ ମାଲିକ ପୁରା ମା ଭଉଣୀ ଏକ କରୁଛୁ ଭାଇ ଆଜି ଯେମିତି କାମଟା ପୁଆଇଦେଲୁ। ଆଜ୍ଞା ଟେନସନ ନିଅ ନା ତମେ ଯାଇ ଛାଇରେ ବସ ଆଜି ଯେମିତି ହେଲେ ତମ ଘର ବାଡେଇକି କମ୍ପ୍ଲିଟ କରିବୁ ଟେନସନ ନିଅ ନା ଏ ଚାଲ। ରେ ଚଙ୍ଗୁ ପଟା ଟେକି ରହିଲୁ ରେ ମୁନା ପଟା ଆଣିକି ଆସିଲୁ। Go, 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 go.